Subscribe my channel and press the bell icon to get the notifications. Like, comment and share. Standing up for yourself, tomorrow first approach, first year students. मानक वीडियो रो पार्ट वन अपलोड होता तुम समस्त से वीडियो देखी थो तुम भितर जो मैंने से वीडियो देखे डिस्क्रिप्शन बॉक्स में लिंक दिया है आउ जदि यही चैप्टर रो नोट सहित स्टॉपिंग बाय वुड्स ऑन ए स्नो इवनिंग आउ स्टैंडिंग ऑफ योर सेल्फ रो नोट तुम्हें डाउनलोड कर नोट कथा मुझे कहूँ डाउनलोड करने स्टॉपिंग बाय वुड्स ऑन ए स्नो इवनिंग तुम फास्ट पोएट्री तार समरी स्टांजा वाइज आउ वर्ड मीनिंग भी अच्छी ता सहित क्वेश्चन आंसर अच्छी बहुत तैयारी कराई बहुत आड़ कलेक्ट कराई निज मन बहुत यूजफुल हम ये फाइल डाउनलोड कर गोटे चैप्टर ना दुई चैप्टर फास्ट पोएट्री और फास्ट प्रोज अच्छे तुम्हें तो वीडियो देख डिस्क्रिप्शन बॉक्स रे लिंक अच्छे जमी भी डाउनलोड कर स्टॉपिंग बाय वुड्स ऑन स्नो इवनिंग रो पोएम ओवरव्यू थिला ये तापर स्टैंडिंग अप फॉर योरसेल्फ वर्ड मीनिंग आउ क्वेश्चन आंसर सब अच्छी सुंदर भाव में डिजाइन कराई तो मोबाइल रे बा पीसी रे आकु रखी पढ़ी पार बहुत यूजफुल जमी डाउनलोड कर डिस्क्रिप्शन बॉक्स रे लिंक दिखाई एथेरे दुईटी फास्ट पोएट्री फास्ट प्रोज अच्छे किसी असुविधा नहीं सब यूनिट यूनिट वन टू थ्री फोर सबुर वर्ड मीनिंग आउ क्वेश्चन आंसर अच्छे ना डिस्क्रिप्शन बॉक्स रे लिंक दिखाई लिंक उपर क्लिक कर निश्चित जमी भी से फाइल टी डाउनलोड कर बहुत यूजफुल फाइल स्टैंडिंग अप फॉर योरसेल्फ सेकेंड पार्ट आम यूनिट वन आउ यूनिट टू पढ़ीचे यूनिट वन आम पढ़ीचे द राइटर्स लिविंग प्लेस पढ़ीचे अबाउट हिज मदर एंड फादर पढ़ीचे तापर व्हाट द राइटर वाज स्टार्ट फ्रॉम द स्ट्रीट पढ़ीचे से विषय पढ़ीचे लेखक का खातिर कर नथिले बोली मते पढ़ीचे गैंगस्टर रेड उपर पढ़ीचे त रेड रो स्टाइल आम पढ़ीचे डिटेल्स आम पढ़ीचे तार अपीयरेंस आउ तार वर्किंग स्टाइल से विषय पढ़ीचे हाउ डेंजरस यू आर से विषय पढ़ीचे रेड आउ व्हाट डिड द राइटर नो अबाउट रेड लेख कौन रेड विषय जानते से विषय पढ़ीचे क्वेश्चन आंसर नोट्रे अवेलेबल अच्छे वर्ड मीनिंग भी अच्छी ओडिया लिखाही असुविधा हेनी आउ आम आज यूनिट थ्री विषय पढ़ा जदि से विषय देखने फास्ट पार्ट रिडियो देख निश्चित देखी नब ताले यूनिट थ्री आम जाने से रेड बहुत डेंजरस देखाही कि ना राइटर सहित कौन केमती है से विषय पढ़ा बहुत इंटरेस्टिंग लगे लास्ट पर्यंत देख आई वांटेड टू कंकर माय फियर ऑफ रेड सो आई राइट ए पोएम अबाउट हिम दिस वाज द फर्स्ट पोएम इन जर्नालिज्म इन वर्स बाय द नेक्स्ट डे द होल स्ट्रीट न्यू इट बाय हार्ट एंड एक्जल्टेड विथ ट्रिम्पार्ट हार्ट रेड आई वांटेड टू कंकर कंकर माने होची विन जितिबा तले मु मोर जो भय थिला रेड पाखरे ताको मु जितिया को चाहली राइटर वांटेड टू कंकर हिज फियर ऑफ रेड बुझी सो आई राइट ए पोएम अबाउट हिम तेणु द राइटर रोट ए पोएम सो आई रोट ए पोएम तेणु गोटे पोएम लिखले अबाउट हिम अबाउट हुम अबाउट रेड दिस वाज द फर्स्ट पीस ऑफ जर्नालिज्म इन वर्स जर्नालिज्म मान तुम जान दार्शनिक चिंताधारा इन वर्स मान इन पोएम दार्शनिक कथा को मुझे प्रथम उपस्थापन करी एक्सप्रेस करी बाय पोएम बाय द नेक्स्ट डे द होल स्ट्रीट न्यू इट बाय हार्ट बाय द नेक्स्ट डे मीन्स तार नेक्स्ट डे तापर दिन द होल स्ट्रीट समग्र बा संपूर्ण सहर न्यू इट बाय हार्ट समस्त को जानिले एंड एक्जल्टेड विथ ट्रिम्पांट हार्ट रेड एक्जल्टेड हूँ गोटे वर्ड तार भी टू फॉर्म होती एक्जल्ट रु एक्जल्टेड जार माने हूँ सोड ग्रेट जॉय एंड एक्साइटमेंट अत्यधिक आनंद व आग्रह देखाइले विथ ट्रिम्पांट हार्ट रेड ट्रिम्पांट मीन सोइंग ग्रेट जॉय सैटिस्फैक्शन संतोष व्यक्त करते कथा वन मॉर्निंग ऑन माय वे टू स्कूल दिने सकाळे जेतेबेले मु स्कूल रु स्कूल जा बाटरे आई सडनली केम अपन रेड आई सडनली माने मु हठात केम अपन रेड आई सडनली मेट रेड मु हठात रेड संस्पर्श रे आसिली एंड हिज लेफ्टनेंट्स एवं तांकर सपोर्टर तांकर संस्पर्श रे आसिली बा दे अटैक्ड मी हिज आईज सीम्ड टू बोर थ्रू मी तांकर आईज सीम्ड टू बोर थ्रू बोर माने होची टेयर इन ए वे दैट मेक समबडी फील अनकम्फर्टेबल तुम बहुत लिखाई तेल देख पड़ थो जे निरीख चाहिए गाढ़ चाहिए जमी मानते रागरे मत अनकम्फर्टेबल फिल हे से भाई बोर थ्रू मी आह द पोएट ही ड्रल्ड से ड्रल्ड बा टू से स्लोली धीरे धीरे कहला विथ लंगर भावेल साउंड एमती आ द पोएट ही हे कवि एमती कहला स्माइली क्रकेडली
ପ୍ରକ୍ରିୟା ହେଉଛି ଚତୁର୍ଥପୂର୍ଣ୍ଣ ଭଙ୍ଗୀରେ ଇନେ ନଟ୍ ଇନ୍ ଏ ଷ୍ଟ୍ରେଟ୍ ଫରୱାର୍ଡ଼ ୱେ ବା ଡିଜନେଷ୍ଟ୍ରି ସେ ହସି କହିଲା ସୋ ୟୁ ରାଇଟ୍ ପୋଏମ୍ସ ଟୁ ଦି ରାଇମ୍ ତେଣୁ ତୁମେ ଏମିତି ପୋଏମ୍ ଲେଖିଛ ଏଗୁଡ଼ା କ'ଣ ରାଇମ୍ ଆର ଯତିବା ତ ଠିକ୍ ପଡ଼ୁଛି ରେଡ୍ସ ହ୍ୟାଣ୍ଡ ଡାଟେଡ୍ ଇଣ୍ଟୁ ହିଜ୍ ପକେଟ୍ ରେଡ୍ସ ହ୍ୟାଣ୍ଡ ରେଡ୍ର ହାତ ଡାଟେଡ୍ ମିନ୍ସ ପୁଷ୍ଟ କ୍ୱିକ୍ଲି ହଠାତ୍ ପ୍ରବେଶ କଲା ଇଣ୍ଟୁ ହିଜ୍ ପକେଟ୍ ତା ନିଜ ହାତରେ ଆଣ୍ଡ କେମ୍ ଆଉଟ୍ ଆର୍ମଡ୍ ୱିଥ୍ ହିଜ୍ ନକଲ୍ ଡଷ୍ଟର୍ ଏବଂ ତା'ର ନକଲ୍ ଡଷ୍ଟର୍ ସହିତ ବାହାରିକି ଆସିଲା ତା ହାତରୁ ଲଗେଇକି ନକଲ୍ ଡଷ୍ଟର୍ ତା ପକେଟ୍ରୁ ବାହାର କରି ନିଜେ ଲଗେଇଲା ରେଡ୍ ଇଟ୍ ଫ୍ଲାସ୍ ଲାଇକ୍ ଲାଇଟିନିଂ ଲାଇଟିନିଂ ବା ବିଜୁଳି ଭଳି ଫ୍ଲାସ୍ ହେଲା ହଠାତ୍ ଆସିଲା ବାହାର କଲା ଆଣ୍ଡ ଷ୍ଟ୍ରୋକ୍ ମାଇ ହେଡ୍ ଏବଂ ମୋ ହେଡ୍ରେ ଆଘାତ ଦେଲା ରେଡ୍ ବୁଝିପାରୁଛ ରାଇଟର୍ ରାଇଡର୍ଙ୍କୁ ଆଟାକ୍ କରିଥିଲା ରେଡ୍ ତା ନକଲ୍ ଡଷ୍ଟର୍ ପକେଟ୍ରୁ ବାହାର କରି ବହୁତ ଶୀଘ୍ର ଆଇ ଫେଲ୍ ଡାଉନ୍ ଷ୍ଟ୍ରିମିଂ ୱିଥ୍ ବ୍ଲଡ୍ ଆଇ ଫେଲ୍ ଡାଉନ୍ ମିନ୍ସ ତ ରାଇଟର୍ ଫେଲ୍ ଡାଉନ୍ ଷ୍ଟ୍ରିମିଂ ୱିଥ୍ ବ୍ଲଡ୍ ରକ୍ତ ଝରିଝରି ବହିଗଲା ଆଣ୍ଡ ଲଷ୍ଟ କନସିୟସନେସ୍ ଏବଂ ଚେତାଶୂନ୍ୟ ହୋଇଗଲେ ହି ଲଷ୍ଟ କନସିୟସନେସ୍ ଦିସ୍ ୱାଜ୍ ମାଇ ଫାର୍ଷ୍ଟ ରିମ୍ୟୁନେରେସନ୍ ଆଜ୍ ଏ ପୋଏଟ୍ ପୋଏଟ୍ ହିସାବରେ ଏଇଟା ମୋର ପ୍ରଥମ ରିମ୍ୟୁନେରେସନ୍ ବା ସାଲାରୀ ଥିଲା ବୋଲି ପୋଏଟ୍ ଡିକ୍ଲେୟାର୍ କରୁଛନ୍ତି କହୁଛନ୍ତି ଆଇ ସ୍ପେଣ୍ଟ ସେଭେରାଲ୍ ଡେଜ୍ ଇନ୍ ବେଡ୍ ତ ରାଇଟର୍ ସ୍ପେଣ୍ଟ ସେଭେରାଲ୍ ଡେଜ୍ ଏ ଲଟ୍ ଅଫ୍ ଡେଜ୍ ଇନ୍ ବେଡ୍ ପେସେଣ୍ଟ ହିସାବରେ ସେ ବହୁତ ଦିନ ପଡ଼ି ରହିଲେ ଆଘାତ ହୋଇକି ବା ଇଞ୍ଜୋର୍ଡ଼ ହୋଇକି ହେନ୍ ଆଇ ୱେଣ୍ଟ ଆଉଟ୍ ଯେତେବେଳେ ମୁଁ ବାହାରକୁ ଆସିଲି ୱିଥ୍ ମାଇ ହେଡ୍ ଷ୍ଟିଲ୍ ବ୍ୟାଣ୍ଡେଜ୍ ରାଇଟର୍ସ ହେଡ୍ ୱାଜ୍ ଷ୍ଟିଲ୍ ବ୍ୟାଣ୍ଡେଜ୍ ଲେଖକଙ୍କର ହେଡ୍ ସେବେ ବି ବ୍ୟାଣ୍ଡେଜ୍ ପଡ଼ିଥିଲା ସେମିତି ପଟି ବନ୍ଧା ହେଇଥିଲା ଆଇ ଏଗେନ୍ ସ ରେଡ୍ ମୁଁ ପୁଣି ରେଡ୍କୁ ଦେଖିଲି ଆଇ ଏଗେନ୍ ସ ରେଡ୍ ଆଇ ଷ୍ଟ୍ରଗଲ୍ଡ ୱିଥ୍ ମାଇ ସେଲ୍ଫ ଆଇ ଷ୍ଟ୍ରଗଲ୍ ରାଇଟର୍ ଷ୍ଟ୍ରଗଲ୍ଡ ୱିଥ୍ ହିମ୍ସେଲ୍ଫ ଲେଖକ ଷ୍ଟ୍ରଗଲ୍ଡ କଲେ ଓ ୱାର୍କଡ଼ ହାର୍ଡ଼ ବହୁତ ପରିଶ୍ରମ କଲେ ବା ସଂଘର୍ଷ କଲେ ବଟ୍ ଲଷ୍ଟ ଆଣ୍ଡ ଟୁକ୍ ଟୁ ମାଇ ହିଲ୍ସ କିନ୍ତୁ ଲଷ୍ଟ ଲଷ୍ଟ ମିନ୍ସ ଡିଫିଟେଡ୍ ଟୁକ୍ ଟୁ ମାଇ ହିଲ୍ସ ମିନ୍ସ ଆମେ କହିପାରିବା ପରାସ୍ତ ହୋଇ ଫେରି ଆସିଲି ଲଷ୍ଟ ଆଣ୍ଡ ଟୁକ୍ ଟୁ ମାଇ ହିଲ୍ସ ପରାସ୍ତ ହୋଇ ଫେରି ଆସିଲି ଡିଫିଟେଡ୍ ଆଟ୍ ହୋମ୍ ଆଇ ରୋଲ୍ଡ ଅନ୍ ମାଇ ବେଡ୍ ଆଇ ମେଡ୍ ଅଫ୍ ମାଇ ମାଇଣ୍ଡ ଆଟ୍ ହୋମ୍ ଆଇ ରୋଲ୍ଡ ଅଫ୍ ମାଇ ମେଡ୍ ମିନ୍ସ ମୁଁ ରୋଲ୍ଡ ମାନେ ଗଡ଼ିଗଲି ଅନ୍ ମାଇ ବେଡ୍ ବିଟିଂ ମାଇ ପିଲୋ ମୁଁ ତ କିଏକୁ ବିଟିଂ ମାନେ କାମୁଡ଼ିଲି ତାଙ୍କର ଲେଖା ହେଇଛି ରିଆକ୍ସନ୍ ରାଇଟର୍ଙ୍କର ଆଣ୍ଡ ପୋଣ୍ଡିଂ ଇଟ୍ ଇନ୍ ସେମ୍ ଆଣ୍ଡ ପୋଣ୍ଡିଂ ଇଟ୍ ଇନ୍ ସେମ୍ ପୋଣ୍ଡିଂ ମାନେ ହେଉଛି ବାରମ୍ବାର ବାଡ଼େଇବା ଲାଚରେ ଇନ୍ ସେମ୍ ଆଣ୍ଡ ଇମ୍ପୋର୍ଟେଣ୍ଟ ଫ୍ୟୁରି ଇମ୍ପୋର୍ଟେଣ୍ଟ ମାନେ ହେଉଛି ପାୱାରଲେସ୍ ଶକ୍ତିହୀନ ରାଗରେ ଯେ ବହୁତ ରାଗୁଥିଲେ କିନ୍ତୁ କିଛି କରିପାରୁନଥିଲେ ଏମିତି ସିଚୁଏସନ୍ ତୁମର ଆସିଥିବ ଜଣଙ୍କ ପରେ ବହୁତ ରାଗ ଆସିଥିବ କିନ୍ତୁ ତୁମେ କିଛି କରିପାରୁନଥିବ ଆଟ୍ ମାଇ କାୱାଡ଼ାଇସ୍ ମୋ ଭୀରୁତାରେ କାୱାଡ଼ିସ୍ ଆଇ ମେଡ୍ ଅଫ୍ ମାଇ ମାଇଣ୍ଡ ଆଇ ଡିସାଇଡ଼େଡ଼୍ ଆଇ ଷ୍ଟ୍ରଙ୍ଗଲି ଡିସାଇଡ଼େଡ଼୍ ଯେ ମୁଁ ଦୃଢ଼ ନିଷ୍ପତ୍ତି ନେଲି ଟୁ ଭ୍ୟାଙ୍କୁଇସ୍ ଇଟ୍ ଆଟ୍ ହ୍ୱାଟ୍ ଏଭର୍ କଷ୍ଟ ଟୁ ଭ୍ୟାଙ୍କୁଇସ୍ ଇଟାକୁ ମୁଁ ଦୂରେଇ ଦେବି ବା ତାଙ୍କୁ ହରେଇବି ବା କମ୍ପ୍ଲିଟ୍ଲି ମୁଁ ବିଟ୍ କରିବି ହରେଇଦେବି ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ ଏଭର୍ କଷ୍ଟ ଯାହା ବି ହେଇଯାଉ ଇନ୍ ହ୍ୱାଟ୍ ଏଭର୍ ୱେ ବା ଇନ୍ ଏନି ୱେ ବୁଝୁଛି ଏଇ ପାର୍ଟରେ ଆମେ କ'ଣ ପଢ଼ିଲେ ଏମିତି ଦେଖା ହେଲା ରେଡ୍ ଆଉ ରାଇଟର୍ଙ୍କର ତା'ପରେ ହାଉ ରେଡ୍ ଆଟାକ୍ଡ ଦ ରାଇଟର୍ ଆଣ୍ଡ ଦ ରାଇଟର୍ସ ରିଆକ୍ସନ୍ ସେ ବିଷୟରେ ଆମେ ପଢ଼ିଲେ ତୁମେ ଗ୍ଲୋସାରୀ ଦେଖ ଏକ୍ସଲ୍ଟେଡ୍ ମିନ୍ସ ସୋଡ୍ ୱିଥ୍ ଗ୍ରେଟ୍ ଜୟ ଆଣ୍ଡ ଏକ୍ସାଇଟମେଣ୍ଟ ଟ୍ରିମ୍ଫାଣ୍ଡ ମିନ୍ସ ସୋଇଂ ଗ୍ରେଟ୍ ଜୟ ଅର୍ ସାଟିସ୍ଫାକ୍ସନ୍ ବୋର୍ ଥ୍ରୁ ମିନ୍ସ ଟୁ ଷ୍ଟେୟାର୍ ଇନ୍ ଏ ୱେ ଦ୍ୟାଟ୍ ମେକ୍ସ ସମ୍ବଡ଼ି ଫିଲ୍ ଅନ୍କମ୍ଫର୍ଟେବୁଲ୍ ଡ୍ରଲ୍ ମିନ୍ସ ଟୁ ସେ ସମଥିଙ୍ଗ ସ୍ଲୋଲି ୱିଥ୍ ଲଙ୍ଗ ଭାୱେଲ୍ ସାଉଣ୍ଡ୍ସ ଇମ୍ପୋର୍ଟେଣ୍ଟ ଫ୍ୟୁରି ମିନ୍ସ ଫ୍ୟୁଟାଇଲ୍ ଆଙ୍ଗର୍ ଶକ୍ତିହୀନ ରାଗ ଭ୍ୟାଙ୍କୁଇସ୍ ମିନ୍ସ ଡିଫିଟ୍ କମ୍ପ୍ଲିଟ୍ଲି ଆର ଯାହା ଥିଙ୍କ୍ ଇଟ୍ ଆଉଟ୍ ଅଛି ନିଜେ କରିବା ପାଇଁ ଟ୍ରାଏ କର ଆଉ ଭିଡ଼ିଓ ଏଣ୍ଡରେ ମୁଁ ତୁମକୁ ନୋଟ୍ ଦେଖାଇଦେବି ସେ ନୋଟ୍ ତୁମେ ଡାଉନଲୋଡ଼୍ କରିଦେବ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ତା'ପରେ ଆମେ ୟୁନିଟ୍ 4 ପଢ଼ିବା ଫିୟର୍ ଅଫ୍ ରେଡ୍ ଅର୍ ହିଜ୍ କାୱାଡ଼ିସ୍ ତା ଭୀରୁତା ବା ରେଡ଼୍କୁ ଡରିବା ହ୍ୱିଚ୍ ୱାଜ୍ ମୋର୍ ଇମ୍ପୋର୍ଟାଣ୍ଟ ଫର୍ ଦ ନ୍ୟାରେଟର୍ ଟୁ ଡିଲ୍ ୱିଥ୍ ଏଇଟା ଲେଖକଙ୍କୁ ବହୁତ ବାଧିଥିଲା ବା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ତାହେଲେ ସେ କ'ଣ କଲେ କେଉଁ ମେଥଡ଼୍ କଲେ ଚୁଜ୍ ଟୁ ଡିଲ୍ ୱିଥ୍ ହିଜ୍ ଫିୟର୍ ସେ ବିଷୟରେ ଆମେ ପଢ଼ିବା ସେ ଡିଡ଼ି ସକ୍ସିଡ୍ ଇନ୍ ହିଜ୍ ଆଟେମ୍ପ୍ଟ ଟୁ କନ୍କର୍ ଫିୟର୍ ଭୟକୁ ଜିତିବା ପାଇଁ ସେ ସକ୍ସେସ୍ ହେଲେ କି ନାହିଁ ସେ ବିଷୟରେ ଆମେ ପଢ଼ିବା ଦ ଟେକ୍ସଟ୍ ଆଇ ୱେଣ୍ଟ ଇନ୍ ଟୁ ଟ୍ରେନିଂ ୱିଥ୍ ପାରାଲେଲ୍ ବାର୍ସ ଆଣ୍ଡ ୱେଟ୍ସ ଆଇ ମିନ୍ସ ଦ ରାଇଟର୍ ୱେଣ୍ଟ ଇନ୍ ଟୁ ଟ୍ରେନିଂ ସେ ତାଲିମ ନେଲେ ବା ଶିଖିଲେ ଲର୍ନ ସମଥିଙ୍ଗ୍ ୱିଥ୍ ପାରାଲେଲ୍ ବାର୍ସ ଆମେ କହିପାରିବା ସମାନ୍ତରାଳ ଦଣ୍ଡ ଦ ବାର୍ସ ହ୍ୱିଚ୍ ଆର୍ ପାରାଲେଲ୍ ଆଣ୍ଡ ୱେଟ୍ସ ଏବଂ ଓଜନରେ ଆଫ୍ଟର ଏଭ୍ରି ସେସନ୍ ଏଭ୍ରି ଟାଇମ୍ ବା କିଛି ସମୟ ବ୍ୟବଧାନ ପରେ ଆଇ ୱୁଡ୍ ଫିଲ୍ ମାଇ ମସଲ୍ସ ଦେ ଆର୍ ଗେଟିଂ ବିଗର୍ ଦ ରାଇଟର୍ସ ମସଲ୍ସ ୱେ ଆର୍ ଗେଟିଂ ବିଗର୍ ବିକଜ୍ ହି ୱାଜ୍ ଏକ୍ସରସାଇଜିଂ ସେ ଏକ୍ସରସାଇଜ୍ କରୁଥିଲେ ତାଙ୍କର ମସଲ ଗୁଡ଼ାକ ବଡ଼ ହେବାର ଲାଗିଲା ବଟ୍ ସ୍ଲୋଲି ଧୀରେ ଧୀରେ ଦେନ୍ ଆଇ ରିମେମ୍ବର୍ ସମଥିଙ୍ଗ୍ ଆଇ ହ୍ୟାଡ୍ ରେଡ୍ ଇନ୍ ଏ ବୁକ୍ ଏବାଉଟ୍ ଏ ମିରାକୁଲସ୍ ଜାପାନିଜ୍ ମେଥଡ୍ ଅଫ୍ ରେସ୍ଲିଂ ଦେନ୍ ଦ ରାଇଟର୍ ରିମେମ୍ବର୍ ସମଥିଙ୍ଗ୍ ଦ୍ୟାଟ୍ ହି ହ୍ୟାଡ୍ ୱାନ୍ସ ରେଡ୍ ଇନ୍ ଏ ବୁକ୍ ତାଙ୍କ ବହିରେ ଥରେ ପଢ଼ିଥିଲେ ଏବାଉଟ୍ ଏ ମିରାକୁଲସ୍ ଜାପାନିଜ୍ ମେଥଡ୍ ଅଫ୍ ରେସ୍ଲିଂ ଗୋଟେ ଅଦ୍ଭୁତ ପୂର୍ବ ଜାପାନର ଗୋଟେ ରେସ୍ଲିଂ ମେଥଡ୍ ଯାହା ନାଁ ହେଉଛି ଆମେ ଆଗକୁ ଦେଖିବା ହ୍ୱିଚ୍ ଗେଭ୍ ଆନ୍ ଆଡ଼ଭାଣ୍ଟେଜ୍ ଟୁ ଦ ୱିକ୍ ଓଭର୍ ଦ ଷ୍ଟ୍ରଙ୍ଗ୍ କେମିତି ଜଣେ ୱିକ୍ ଷ୍ଟ୍ରଙ୍ଗ୍ ପ୍ରତି ଭାରି ପଡ଼ିବ ବା ତାକୁ ସେ ଆଟାକ୍ କରିପାରିବ ତାକୁ
ଡିଫିଟ୍ କରିପାରିବ ସେ ବିଷୟରେ ଲେଖାହେଇଥିଲା ସେ ବହିରେ ଦ ରାଇଟର୍ ରିମେମ୍ବର୍ ଦ୍ୟାଟ୍ ଆଇ ଏକ୍ସଚେଞ୍ଜ ଏ ୱିକ୍ସ ରେସନ୍ କାର୍ଡ଼ ଦ ରାଇଟର୍ ଏକ୍ସଚେଞ୍ଜ ସେ ଚେଞ୍ଜ କରିଦେଇଥିଲେ ବା ବିନିମୟ କରିଥିଲେ ଏ ୱିକ୍ସ ରେସନ୍ କାର୍ଡ଼ ବା ରେସନ୍ କାର୍ଡ଼ରେ ଯାହା ବି ଦ୍ରବ୍ୟ ମିଳିଥିଲା ଫର୍ ଏ ଟେକ୍ସଟ ବୁକ୍ ଅନ୍ ଜୁ ଜିତ୍ସୁ ତାହେଲେ ସେ ଯେଉଁ ଜାପାନିଜ୍ ମେଥଡ୍ ଅଫ୍ ରେସ୍ଲିଂର ନାଁ କ'ଣ ତା ଜୁ ଜିତ୍ସୁ ତାପରେ ଗୋଟେ ଟେକ୍ସଟ ବୁକ୍ ରାଇଟର୍ ପର୍ଚ୍ୟୁଜ୍ ରାଇଟର୍ ପଟ୍ ଫର୍ ଥ୍ରୀ ୱିକ୍ସ ଆଇ ଷ୍ଟେଡ୍ ଆଟ୍ ହୋମ୍ ଦ ରାଇଟର୍ ଷ୍ଟେଡ୍ ଆଟ୍ ହୋମ୍ ଫର୍ ଥ୍ରୀ ୱିକ୍ସ ତିନି ସପ୍ତାହ ଧରି ଲେଖକ ନିଜ ଘରେ ରହିଲେ ତିନି ସପ୍ତାହ ଧରି ପ୍ରାକ୍ଟିସିଂ ୱିଥ୍ ଟୁ ଅଦର୍ ବଏଜ୍ ହି ପ୍ରାକ୍ଟିସ୍ଡ ୱିଥ୍ ଟୁ ଅଦର୍ ବଏଜ୍ ଦ ଟୁ ଅଦର୍ ବଏଜ୍ ୱେ ଆର୍ ଦେ ଆର୍ ଟୁ ସପୋର୍ଟ ଦ ରାଇଟର୍ ଦେନ୍ ଆଇ ୱେଣ୍ଟ ଆଉଟ୍ ତାପରେ ଲେଖକ ୱେଣ୍ଟ ଆଉଟ୍ ମିନ୍ସ ବାହାରକୁ ଆସିଲେ ବାଲଡ଼ିହାକୁ ଆସିଲେ ରେଡ୍ ୱାଜ୍ ସିଟିଂ ଅନ୍ ଦ ଲନ୍ ଇନ୍ ଦ ଇନ୍ ଆୱାର୍ ୟାର୍ଡ ଆମ ୟାର୍ଡ଼ରେ ବା ଅଗଣାରେ ରେଡ୍ ୱାଜ୍ ସିଟିଂ ଏଲନ୍ ମାନେ ଏକୁଟିଆ ବସି ଏଲନ୍ ନୁହେଁ ସରି ଅନ୍ ଦ ଲନ୍ ଲନ୍ରେ ବସିଥିଲା ପ୍ଲେଇଂ ଭିଙ୍ଗି ତ୍ୱିନ୍ ଗୋଟେ ଟାଇପ୍ର କାର୍ଡ଼ ଗେମ୍ ୱିଥ୍ ହିଜ୍ ଲେଫ୍ଟ ହ୍ୟାଣ୍ଡ ତାଙ୍କର ସପୋର୍ଟର୍ସମାନଙ୍କ ସହିତ ହି ୱାଜ୍ ଆବ୍ଜର୍ଭ ଇନ୍ ଦ ଗେମ୍ ହି ୱାଜ୍ ଲଷ୍ଟ ଇନ୍ ଦ ଗେମ୍ ମାନେ ସେ ଖେଳରେ ପୁରା ମଜି ଯାଇଥିଲା ବା ମଗ୍ନ ହୋଇଯାଇଥିଲା ବୁଝିପାରୁଛ ଫିୟର୍ ୱାଜ୍ ଷ୍ଟିଲ୍ ଡିପ୍ ଇନ୍ ମି ଅର୍ଜିଙ୍ଗ ମି ଟୁ ଗୋ ବ୍ୟାକ୍ ଫିୟର୍ ୱାଜ୍ ଷ୍ଟିଲ୍ ଡିପ୍ ଇନ୍ ମି ମୋ ପାଖରେ ସେମିତି ଭୟ ଥିଲା ଗଭୀର ଭୟ ଥିଲା ନର୍ଭସ୍ ଲାଗୁଥିଲା ରାଇଟର୍ଙ୍କୁ ଅର୍ଜିଙ୍ଗ ମି ଫୋର୍ସିଙ୍ଗ ମି ଟୁ ଗୋ ବ୍ୟାକ୍ ମାଇ ଫିୟର୍ ଆଟ୍ ରେଡ୍ ଅର୍ଜଡ୍ ମି ମୋତେ ବାଧ୍ୟ କରୁଥିଲା ଫୋର୍ସଡ୍ ମି ଟୁ ଗୋ ବ୍ୟାକ୍ ଫେରି ଆସିବା ପାଇଁ ବଟ୍ ଆଇ ୱେଣ୍ଟ ଅପ୍ ଟୁ ଦ ପ୍ଲେୟାର୍ସ କିନ୍ତୁ ରାଇଟର୍ ପ୍ଲେୟାର୍ମାନଙ୍କ ପାଖକୁ ଗଲେ ସେ ପ୍ଲେୟାର୍ମାନେ କିଏ ଥିଲେ ନା ରେଡ୍ ଆଣ୍ଡ ହିଜ୍ ଲେଫ୍ଟ ହ୍ୟାଣ୍ଡସ୍ ଆଣ୍ଡ କିକ୍ ଆଣ୍ଡ ସ୍କାଟର୍ ଦ କାର୍ଡ଼ସ୍ ଦ ରାଇଟର୍ କିକ୍ଡ ଦେମ୍ ଆଣ୍ଡ ସ୍କାଟର୍ ଦେୟାର୍ କାର୍ଡ଼ସ୍ ତାକୁ କିକ୍ କରିଥିଲେ ଗୋଇଠା ମାରିଥିଲେ ଏବଂ ତାଙ୍କ କାର୍ଡ଼କୁ ଛିଟକେଇ ଦେଇଥିଲେ ବୁଝିପାରୁଛ ଇଏ ଥିଲା ଆମର ପଢ଼ିଲେ ଆମେ ପାରାଲାଲ୍ ବାର୍ରେ ଟ୍ରେନିଂ କଲେ କେମିତି ସେ ବିଷୟରେ ପଢ଼ିବା ଜାପାନିଜ୍ ମେଥଡ୍ ଅଫ୍ ରେସ୍ଲିଂ ଜୁ ଜିତ୍ସୁ ଏକ୍ସଚେଞ୍ଜରେ ୱିକ୍ସ ରେସନ୍ କାର୍ଡ଼ ଏଇଟା ସବୁ କ୍ୱେଶ୍ଚିନ୍ ଆସିବ ତାପରେ ଥ୍ରୀ ୱିକ୍ସ ରାଇଟର୍ ପ୍ରାକ୍ଟିସ୍ଡ ୱିଥ୍ ଟୁ ଅଦର୍ ବଏଜ୍ ତାପରେ ସେ ୱେଟ୍ ଆଉଟ୍ ୱେଣ୍ଟ ଟୁ ଦ ମାର୍କେଟ୍ ବା ସେ ବାହାରକୁ ଆସିଲେ ଲଢ଼େଇ କରିବା ପାଇଁ ରେଡ୍ ୱାଜ୍ ସିଟିଂ ଅନ୍ ଦ ଲନ୍ ଇନ୍ ଆୱର୍ ୟାର୍ଡ଼ ଖେଳୁଥିଲା ତା'ର କ'ଣ ଥିଲା ସେ ବିଷୟରେ ପଢ଼ିଲେ ଆମେ ପ୍ଲେଇଂ ଭିଙ୍ଗି ତ୍ୱିନ୍ ୱିଥ୍ ହିଜ୍ ଲେଫ୍ଟ ହ୍ୟାଣ୍ଡ ତାପରେ ଦ ରାଇଟର୍ ଆଟାକ୍ ଡିମ୍ ଆଣ୍ଡ କିକ୍ ସ୍କାଟର୍ ଦ କାର୍ଡ଼ସ୍ ସେ ବିଷୟରେ ଆମେ ପଢ଼ିଲେ ତାପରେ ଦେଖିବା ନେକ୍ସଟ୍ ରେଡ୍ ଲୁକ୍ଡ ଅପ୍ ସରପ୍ରାଇଜ୍ ଆଟ୍ ମାଇ ଇମ୍ପୋର୍ଟେନ୍ସ ଆଫ୍ଟର୍ ମାଇ ରିସେଣ୍ଟ ଫ୍ଲାଇଟ୍ ରେଡ୍ ଲୁକ୍ଡ ଅପ୍ ରେଡ୍ ଯିଏ ଥିଲା ଯେ ଗ୍ୟାଙ୍ଗଷ୍ଟର୍ ବା ହୁଲିଗାନ୍ ଥିଲା ସରପ୍ରାଇଜ୍ ଆଟ୍ ମାଇ ଇମ୍ପୋର୍ଟେନ୍ସ ମୋର ଯେଉଁ ଔଦ୍ଧତାମୀ ବା ମୋର ଯେଉଁ ଦୁଷ୍ଟାମୀ ବା ମୋର ଯେଉଁ ଆକ୍ରମଣ କହିପାରିବା ଆଟାକିଂ ଉପରେ ଆଫ୍ଟର୍ ମାଇ ରିସେଣ୍ଟ ଫ୍ଲାଇଟ୍ ମୋର ହଠାତ୍ ଯେଉଁ ଆଗମନ ଆକ୍ରମଣ ଉପରେ ସେ ସରପ୍ରାଇଜ୍ ହେଇଗଲା ରେଡ୍ ଉପରକୁ ଚାହିଁଲା ହି ଗଟ୍ ଅପ୍ ସ୍ଲୋଲି ୟୁ ଲୁକିଂ ଫର୍ ମୋର୍ ହି ଆସ୍କଡ୍ ମେନାସିଂଲି ମିନ୍ସ ଇନ୍ ଏ ଥ୍ରେଟନିଂ ମ୍ୟାନର୍ ହି ଗଟ୍ ଅପ୍ ସ୍ଲୋଲି ଧୀରେ ଧୀରେ ଉଠିଗଲା ୟୁ ଲୁକିଂ ଫର୍ ମୋର୍ ତୁମର ଆହୁରି ଅଧିକ ଦରକାର ଏପଟେ ସଫିସିଏଣ୍ଟ ହେଲାନି ଆଉ ଆଜ୍ ବିଫୋର୍ ହିଜ୍ ହ୍ୟାଣ୍ଡ ଡାଇଭ୍ଡ ଇନ୍ ଟୁ ହିଜ୍ ପକେଟ୍ ଫର୍ ଦ ନକଲ୍ ଡଷ୍ଟର୍ ଆଜ୍ ବିଫୋର୍ ମିନ୍ସ ଲାଇକ୍ ୱାଇଜ୍ ବା ଲାଇକ୍ ବିଫୋର୍ ପୂର୍ବ ଭଳି ହିଜ୍ ହ୍ୟାଣ୍ଡ ଡାଇଭ୍ଡ ଇନ୍ ଟୁ ହିଜ୍ ପକେଟ୍ ତା'ର ହାତ ପକେଟ୍ ଭିତରକୁ ଗଲା ଫର୍ ଦ ନକଲ୍ ଡଷ୍ଟର୍ ନକଲ୍ ଡଷ୍ଟର୍ ପାଇଁ ବଟ୍ ଆଇ ମେଡ୍ ଏ କ୍ୱିକ୍ ଜବିଂ ମୁମେଣ୍ଟ କିନ୍ତୁ ମୁଁ ଗୋଟେ କ୍ୱିକ୍ ଜବିଂ ମୁମେଣ୍ଟ ବା ଫାଷ୍ଟ ମୁମେଣ୍ଟ କଲି ମୁଁ କ୍ୱିକ୍ ମୁମେଣ୍ଟ ଜବିଂ ମିନ୍ସ ଏଇ କ୍ୱିକ୍ ୱିଥ୍ ଆଣ୍ଡ ରେଡ୍ ତାକୁ ମୁଁ ହଠାତ୍ ଜୋର୍ରେ ଆକ୍ରମଣ କଲି ହାଉଲିଂ ୱିଥ୍ ପେନ୍ ଯାହାକି ରେଡ୍ ଦେହରେ ବାଜିଲା ଏବଂ ସେ ହାଉଲିଂ ବା ଛଟପଟ ହେଲା ୱିଥ୍ ପେନ୍ ରୋଲ୍ଡ ଅନ୍ ଦ ଗ୍ରାଉଣ୍ଡ ମାଟିରେ ଗଡ଼ିଲା ବିୱିଲ୍ଡର୍ଡ ହି ଗଟ୍ ଅପ୍ ବିୱିଲ୍ଡର୍ଡ ହି ଗଟ୍ ଅପ୍ ପୁଣି ଆଶ୍ଚର୍ଯ୍ୟ ହୋଇକି ସେ ଉଠିଲା ଆଣ୍ଡ କେମ୍ ଆଟ୍ ମି ସ୍ୱିଙ୍ଗିଂ ହିଜ୍ ହେଡ୍ ଏବଂ ସ୍ୱିଙ୍ଗିଂ କରି ବା ଝୁଲେଇ ସନ୍ଦେହରେ ସେ ଆସିଲା ମୋ ପାଖକୁ ଏବଂ ତା ସ୍ୱିଙ୍ଗିଂ କରି ତା ମୁଣ୍ଡକୁ ଫ୍ୟୁରିୟସ୍ଲି ଭୟଙ୍କର ଭାବରେ ଫ୍ରମ୍ ସାଇଡ୍ ଟୁ ସାଇଡ୍ ଏପଟ ସେପଟ ଲାଇକ୍ ଏ ମେଡେଣ୍ଟ ବୁଲ୍ ମେଡେଣ୍ଟ ବୁଲ୍ ମାନେ ହେଉଛି ଉନ୍ମତ ଷଣ୍ଢ ବା ପାଗଳ ଷଣ୍ଢ ଭଳି ବୁଝିହେଉଛି ମନେ ରଖିବା ତା'ର ରିଆକ୍ସନ୍ ଆଫ୍ଟର୍ ଦ ରାଇଟର୍ସ ଆଟାକ୍ ଟୁ ରେଡ୍ ରେଡ୍ସ ରିଆକ୍ସନ୍ ଆମେ ପଢ଼ିଲେ ଆଇ କଟ୍ ହିଜ୍ ରିଷ୍ଟ ଦ ରାଇଟର୍ କଟ୍ ହିଜ୍ ରିଷ୍ଟ ମିନ୍ସ ରେଡ୍ସ ରିଷ୍ଟ ରେଡ୍ର ରିଷ୍ଟକୁ ଧରିଲେ ଆଣ୍ଡ ସ୍କୁଇଜ୍ ସ୍ଲୋଲି ଏବଂ ଧୀରେ ଧୀରେ ବୁଲେଇଦେଲେ ଆମେ କହିପାରିବା ସ୍କୁଇଜ୍ଡ ଏଠି ଚିପୁଡ଼ି ଦେଲେ ହେବନି ବୁଲେଇଦେଲେ ବା ମୋଡ଼ିଦେଲେ ଆଜ୍ ଆଇ ହ୍ୟାଡ୍ ରେଡ୍ ଇନ୍ ଦ ବୁକ୍ ଯେମିତି ଲେଖକ ନିଜେ ସେ ବହିରେ ପଢ଼ିଥିଲେ ଅଣ୍ଟିଲ୍ ଦ ନକଲ୍ ଡଷ୍ଟର୍ ଡ୍ରପ୍ଡ ଫ୍ରମ୍ ହିଜ୍ ଲିମ୍ ଫିଙ୍ଗର୍ସ ତାଙ୍କର ଲିମ୍ ବା ଇଞ୍ଜର୍ଡ ଫିଙ୍ଗର୍ରୁ ଯେମିତି ନକଲ୍ ଡଷ୍ଟର୍ ତଳେ ପଡ଼ିଯାଉ ନର୍ସିଂ ହିଜ୍ ହ୍ୟାଣ୍ଡ ରେଡ୍ ଫିଲ୍ ଡାଉନ୍ ଏଗେନ୍ ପୁଣି ଥରେ ତା ହାତ ଧରି ଧରି ରେଡ୍ ତଳେ ପଡ଼ିଗଲେ ବା ରେଡ୍ ତଳେ ପଡ଼ିଗଲା ହି ୱାଜ୍ ସବିଂ ଆଣ୍ଡ ସ୍ମିୟରିଂ ସବିଂ ମାନେ ସେ କାନ୍ଦୁଥିଲା ସବିଂ ସେଡିଂ ଟିୟର୍ସ ଆମେ କହିପାରିବା କ୍ରାଏ ସେଡିଂ ଟିୟର୍ସ ଲୁହଜରେ କାନ୍ଦିଲା ଆଣ୍ଡ ସ୍ମିୟରିଂ ଦ ଟିୟର୍ ସ୍ମିୟରିଂ ମାନେ ପୋଛିବା ୱାଇପିଙ୍ଗ ଦ ଟିୟର୍ସ ଓଭର ହିଜ୍ ପକ୍ ମାର୍କଡ୍ ଫେସ୍ ତା'ର ବସନ୍ତ ରୋଗର ଯେଉଁ ଚିହ୍ନ ଥିଲା ତା ମୁହଁରେ ଲୁହ ପୋଛୁଥିଲା ୱିଥ୍ ହିଜ୍ ଗ୍ରବି ଫିଷ୍ଟ ତା'ର ଗ୍ରବି ମାନେ ହେଉଛି ଅନ୍କ୍ଲିନ୍ ବା ଡାଟି ଅପରିଷ୍କାର ଫିଷ୍ଟ ମାନେ ହେଉଛି
ମୁଥାରୁ ମୁଥାରେ ତାର ପକ୍ମାକ୍ସ ଫେସ୍ରୁ ସିଏ କ'ଣ କରୁଥିଲା ନା ସ୍ମିୟରିଂ କରୁଥିଲା ବା ୱାଇପିଂ କରୁଥିଲା ଟିୟର୍ସ ବୁଝିହେଉଛି ଦ୍ୟାଟ୍ ଡେ ରେଡ୍ ସିଜ୍ ଟୁ ବି ଦ ମୋନାର୍କ ଅଫ୍ ଆର୍ ଷ୍ଟ୍ରିଟ୍ ମୋନାର୍କ ମିନ୍ସ କିଙ୍ଗ ସେଇଦିନଠାରୁ ଆମ ସହରରେ ଆଉ ଦାଦାଗିରି କରିବା ବା ଗୁଣ୍ଡାମି କରିବାଟା ସିଜ୍ଡ ହେଇଗଲା ଡିକ୍ରିଜ୍ଡ ହେଇଗଲା କମିଗଲା ମୁଁ ବୁଝୁଛି ଆଣ୍ଡ ଫ୍ରମ୍ ଦ୍ୟାଟ୍ ଡେ ଅନ୍ ଏବଂ ସେଇଦିନଠାରୁ ଆଇ ନ୍ୟୁ ଫର୍ ସର୍ଟନ୍ ଦ୍ୟାଟ୍ ୱାନ୍ ନିଡ୍ ନଟ୍ ଫିୟର୍ ଦ ଷ୍ଟ୍ରଙ୍ଗ ୱାନ୍ ନିଡ୍ ନଟ୍ ଫିୟର୍ ଦ ଷ୍ଟ୍ରଙ୍ଗ ଜଣେ ଶକ୍ତିଶାଳୀ ହେବାକୁ ଜମା ଡରିବା କଥା ନୁହେଁ ଡରିବା ଆବଶ୍ୟକ ନୁହେଁ ଅଲ୍ ୱାନ୍ ନିଡ୍ସ ଟୁ ନୋ ଦ ୱେ ଟୁ ବିଟ୍ ଦେମ୍ ସମସ୍ତେ କ'ଣ ଜାଣିବା ଦରକାର ଦ ୱେ ଟୁ ବିଟ୍ ଦେମ୍ କେମିତି ତାଙ୍କୁ ହରେଇ ହେବ ତାଙ୍କର ୱିକ୍ ପଏଣ୍ଟ କ'ଣ ଅଛି ବା ତାକୁ କେମିତି ଆମେ ହରେଇପାରିବା ସେ କଥା ଚିନ୍ତା କରିବା ଦରକାର ଫର୍ ଏଭ୍ରି ଷ୍ଟ୍ରଙ୍ଗ ମ୍ୟାନ୍ ଦେୟାର୍ ଇଜ୍ ଏ ସ୍ପେଶାଲ୍ ଜୁଜିତ୍ସୁ ସବୁ ଷ୍ଟ୍ରଙ୍ଗ ମ୍ୟାନ୍ଙ୍କ ଭଳି ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ସବୁ ଷ୍ଟ୍ରଙ୍ଗ ମ୍ୟାନ୍ଙ୍କ ପାଇଁ ସ୍ୱତନ୍ତ୍ର ଜୁଜିତ୍ସୁ ଅଛି ହ୍ୱାଟ୍ ଆଇ ଅଲ୍ସୋ ଲର୍ନ ଅନ୍ ଦିସ୍ ଅକେଜନ୍ ୱାଜ୍ ଦ୍ୟାଟ୍ ଟୁ ବି ଏ ପୋଏଟ୍ ଆଇ ହ୍ୟାଡ୍ ନଟ୍ ଓନ୍ଲି ଟୁ ରାଇଟ୍ ପୋଏମ୍ସ ବଟ୍ ନୋ ହାଉ ଟୁ ଷ୍ଟାଣ୍ଡ ଅପ୍ ଫର୍ ଦେମ୍ ଆହୁରି ଜାଣିଲି ଆଇ ହାଭ୍ ଅଲ୍ସୋ ଲର୍ନ ଅନ୍ ଦ ଅକେଜନ୍ ୱାଜ୍ ଦ୍ୟାଟ୍ ଟୁ ବି ଏ ପୋଏଟ୍ ପୋଏଟ୍ ଖାଲି ହେଲେ ହେବନି ଆଣ୍ଡ ନଟ୍ ଓନ୍ ଟୁ ରାଇଟ୍ ମୋତେ କେବଳ ଲେଖିବାକୁ ହେବନି ଟୁ ପୋଏମ୍ସ ବଟ୍ ନୋ ହାଉ ଟୁ ରାଇଟ୍ ହାଉ ଟୁ ଷ୍ଟାଣ୍ଡ ଅପ୍ ଫର୍ ୟୋର୍ ସେଲ୍ଫ ନିଜେ କେମିତି ନିଜକୁ ସୁରକ୍ଷା ଦେବି ବା ଅନ୍ୟାୟ ବିରୁଦ୍ଧରେ କେମିତି ପ୍ରତିହତ କରିବି ସେ ବିଷୟରେ ଶିଖିବା ଦରକାର ହେଲା ଗ୍ଲୋସାରୀ ଆମେ ଦେଖିନେବା ପାରାଲେଲ୍ ବାର୍ସ ଏଫଆଇଆର୍ ଅଫ୍ ପାରାଲେଲ୍ ବାର୍ସ ଅନ୍ ପୋଷ୍ଟ ଅଫ୍ ଜିମ୍ନାଷ୍ଟିକ୍ ସାଇଜେସ୍ ଜାଣିଛ ଜିମ୍ର ଦେଖିଥିବ ସେସନ୍ ୱାନ୍ ସିଙ୍ଗିଲ୍ ମିଟିଂ ମିରାକୁଲସ୍ ମୋଷ୍ଟ ରିମାର୍କେବୁଲ୍ ବା ଲାଇକ୍ ଏ ମିରାକୁଲ୍ ରହସ୍ୟମୟ ବା ଅଦ୍ଭୁତପୂର୍ବ ଜୁଜିତ୍ସୁ ଜାପାନିଜ୍ ଆର୍ଟ ଅଫ୍ ସେଲ୍ଫ ଡିଫେନ୍ସ ଭିଙ୍ଗିତୁନ୍ ଏ କାର୍ଡ ଗେମ୍ ଆବଜର୍ଭଡ୍ ଏଣ୍ଟାୟର୍ଲି ଅକୁପାଇଡ୍ ଗିଭିଂ ୱାନ୍ସ ଫୁଲ୍ ଆଟେନ୍ସନ୍ ଟୁ ଇମ୍ପୋର୍ଟେନ୍ସ ଅଟର୍ ଡିସ୍ରେସ୍ପେକ୍ଟ ଅର୍ ରିଉଡ଼ନେସ୍ ମେନାସିଂଲି ଇନ୍ ଏ ଥ୍ରେଟନିଂ ମ୍ୟାନ୍ ବିଲ୍ଡର୍ ପଜଲ୍ଡ କନ୍ଫ୍ୟୁଜ୍ ତାହେଲେ ଭିଡ଼ିଓ ଆମର ଏଇଠି ଏଣ୍ଡ ହେଇଛି ଏଇ ପାର୍ଟରେ ଆମେ ଦେଖିଲେ ଯେ ଦ ରାଇଟର୍ ୱନ୍ ରେଡ୍ ଡିଫିଟେଡ୍ ତାଙ୍କର କେମିତି ଫାଇଟ୍ ହେଇଥିଲା ସେ ବିଷୟରେ ଡିସ୍କ୍ରାଇବ୍ କରାହେଇଛି ଫାର୍ଷ୍ଟରୁ କେମିତି ପ୍ରିପାରେସନ୍ କଥା ଆମେ ପଢ଼ିଥିଲେ ଏଇ ପାର୍ଟରେ ତାହେଲେ ୟୁନିଟ୍ 3 ଆଉ ୟୁନିଟ୍ 4 ଭେରି ଇମ୍ପୋର୍ଟାଣ୍ଟ ଏଠି ରାଇଟର୍ଙ୍କର ମେଟ୍ ହେଇଥିଲା ବା ସେ କେମିତି ଭେଟିଥିଲେ ରେଡ଼୍କୁ ସେ ବିଷୟରେ ଫାର୍ଷ୍ଟ ପଢ଼ିଥିଲେ ତାପରେ ଆମେ ପଢ଼ିଲେ ଯେ ଦ ରାଇଟର୍ ରୋଟ୍ ପୋଏମ୍ ତାପରେ ରେଡ଼୍ ଆଟାକ୍ଡ ହିମ୍ ଦ ରାଇଟର୍ ଲଷ୍ଟ ହିଜ୍ କନ୍ସିୟସ୍ନେସ୍ ହି ଥଟ୍ ଦ୍ୟାଟ୍ ଇଟ୍ ୱାଜ୍ ଇଜ୍ ଫାର୍ଷ୍ଟ ରିମୁନେରେସନ୍ ଆଜ୍ ଏ ପୋଏଟ୍ ଦ ରାଇଟର୍ ସ୍ପେଣ୍ଟ ସେଭେରାଲ୍ ଡେଜ୍ ଇନ୍ ବେଡ୍ ପଢ଼ିଲେ ତାପରେ ଦ ରାଇଟର୍ ମେଡ୍ ଅଫ୍ ହିଜ୍ ମାଇଣ୍ଡ ଟୁ ଡିଫିଟ୍ ରେଡ୍ ତାପରେ ହାଉ ହି ପ୍ରିପେୟାର୍ଡ ସେ ବିଷୟରେ ଆମେ ପଢ଼ିଲେ କେମିତି ହି ସୋଲ୍ଡ ଏ ୱିକ୍ସ ରେସନ୍ କାର୍ଡ଼ ଫର୍ ଏ ଟେକ୍ସଟ ବୁକ୍ ଅନ୍ ଜୁଜିତ୍ସୁ ହି ଷ୍ଟେଡ୍ ଆଟ୍ ହୋମ୍ ଫର୍ 3 weeks ପ୍ରାକ୍ଟିସ୍ଡ ୱିଥ୍ ଟୁ ଅଦର୍ ବଏଜ୍ ଦେନ୍ ହି ୱେଣ୍ଟ ଟୁ ଲସ୍ ରେଡ୍ ରେଡ୍ ୱାଜ୍ ପ୍ଲେଇଂ ୱିଥ୍ ହିଜ୍ ଲେଫ୍ଟ ହ୍ୟାଣ୍ଡସ୍ ଦେନ୍ ହି ଆଟାକ୍ଡ ହିମ୍ ଆଣ୍ଡ ଲଷ୍ଟ ରେଡ୍ ବୁଝିହେଉଛି ଦ ରାଇଟର୍ ହ୍ୱାଟ୍ ଡି ଦ ରାଇଟର୍ ଲର୍ନ ଆଟ୍ ଦ ଏଣ୍ଡ ଦ ରାଇଟର୍ ଲର୍ନ ଦ୍ୟାଟ୍ ଟୁ ବି ଏ ପୋଏଟ୍ ହି ହ୍ୟାଡ୍ ନଟ୍ ଓନ୍ଲି ଟୁ ରାଇଟ୍ ପୋଏମ୍ସ ବଟ୍ ଟୁ ନୋ ହାଉ ଟୁ ଷ୍ଟାଣ୍ଡ ଅପ୍ ଫର୍ ଦେମ୍ ଗ୍ରୋସରି ପଢ଼ିଲେ ବର୍ତ୍ତମାନ ଆମେ ଯେମିତି ହେଲେ ଡାଉନଲୋଡ଼୍ କର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଏଥିରେ 2 ଫାଷ୍ଟ ପୋଏଟ୍ରି ଫାଷ୍ଟ ପ୍ରୋଜ୍ ଅଛି କିଛି ଅସୁବିଧା ନାହିଁ ସବୁ ୟୁନିଟ୍ ୟୁନିଟ୍ 1, 2, 3, 4 ସବୁର ୱାର୍ଡ଼ ମିନିଂ ଆଉ କ୍ୱେଶ୍ଚିନ୍ ଆନ୍ସର୍ ଅଛି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ ଆଉ 2 ଯାକ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କର ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ ଗଡ଼୍ ବ୍ଲେସ୍ ୟୁ ଅଲ୍